ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେତକୀ ଡିଜିଟାଲ କେଫ୍‌କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦେଖିବା, ଆପଣ ଯଦି ସିଏସ୍ସିର ଜଣେ ପରିଚାଳକ ଏବଂ ମିନି ବ୍ୟାଙ୍କ ବା କିଓସ୍କ ବ୍ୟାଙ୍କ ପାଇଁ ଆବେଦନ କରିଥିବେ, ତେବେ ଆପଣ ନିଶ୍ଚିତ ଭାବରେ ଆଇଆଇବିଏଫ୍ ଏକ୍ଜାମ୍ ଦେଇଥିବେ। ତେଣୁ ଏକ୍ଜାମ୍ ଦେବାର 45ରୁ 60 ଦିନ ପରେ ଆପଣ ଅନଲାଇନ୍ ମାଧ୍ୟମରେ କିପରି ଭାବରେ ନିଜର ଆଇଆଇବିଏଫ୍ ସାର୍ଟିଫିକେଟଟିକୁ ଡାଉନଲୋଡ଼ କରିପାରିବେ, ତେବେ ଚାଲନ୍ତୁ ଦେଖିବା। କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ର ଯେକୌଣସି ଏକ ବ୍ରାଉଜର ଓପେନ୍ କରନ୍ତୁ। ସର୍ଚ୍ଚ କରନ୍ତୁ ଆଇଆଇବିଏଫ୍ ସାର୍ଟିଫିକେଟ୍। ସର୍ଚ୍ଚ କଲା ପରେ ସବୁ ଉପରେ ଥିବା ଲିଙ୍କଟି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ପଳେଇ ଆସିଲା Indian Institute of Banking and Finance download e certificate। ଏଠାରେ ଆପଣ ଯେତେବେଳେ ଅନଲାଇନ୍ ଆବେଦନ କରିଥିବେ, ଆପଣଙ୍କୁ ଏକ ଆଡ଼ମିଟ୍ କାର୍ଡ଼ ଦିଆଯାଇଥିବ। ସେଠାରେ ଆପଣଙ୍କର ମେମ୍ବରସିପ୍ ଅର୍ ରେଜିଷ୍ଟ୍ରେସନ୍ ନମ୍ବରଟି ମଧ୍ୟ ଦିଆଯାଇଥିବ। ସେ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ଏଠାରେ ଲେଖି ରଖନ୍ତୁ ଏବଂ ସେ ରେଜିଷ୍ଟ୍ରେସନ୍ ନମ୍ବର ବା ମେମ୍ବରସିପ୍ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ଦେଇ ସାରିଲା ପରେ ପାଖରେ ଥିବା କ୍ୟାପଚାଟିକୁ ଭଲ ଭାବରେ ଦେଇଦିଅନ୍ତୁ। କ୍ୟାପଚାଟିକୁ ଦେଇ ସାରିଲା ପରେ ଗେଟ୍ ଡିଟେଲ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଓଟିପି, ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଏକ ଓଟିପି ଯାଇଥିବ। ସେ ଓଟିପିଟିକୁ ଏଠାରେ ଆପଣ ଦେଇଦିଅନ୍ତୁ। ଓଟିପିଟିକୁ ଦେଇ ସାରିଲା ପରେ ସବମିଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ଆପଣଙ୍କର ସାର୍ଟିଫିକେଟଟି ଏଠାରେ ଡାଉନଲୋଡ଼ ସାର୍ଟିଫିକେଟ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ସାର୍ଟିଫିକେଟଟି ଡାଉନଲୋଡ଼ ହୋଇଗଲା। ଆପଣ ଚାହିଁଲେ ଏହାକୁ ଆପଣ ନିଜେ ମଧ୍ୟ ଦେଖିପାରିବେ। ଏହିଭଳି ଭାବରେ ଆପଣ ଅନଲାଇନ୍ ମାଧ୍ୟମରେ ନିଜର I I ସରି।